ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ଵାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼ ଜାଗା ଦେଖିବା ଯିବ ସରିଡ଼ିବା ଦର୍ଶକ ବନ୍ଧୁ ଯେଉଁ ରାମ ମନ୍ଦିର ଯେଉଁ ରାମଙ୍କ ନାମରେ ବିଜେପିର ରାଜନୀତି ରାମଙ୍କୁ ଛାଡ଼ିଲେ ବିଜେପିର ଆଉ ଅନ୍ୟ ଗତି ନାହିଁ ଯେଉଁ ରାମଙ୍କୁ ଧରିକି ଦଶ ବର୍ଷ ହେଲା ସରକାରରେ ବିଜେପି ଅଛି ଯେଉଁ ରାମଙ୍କୁ ଛାଡ଼ିଦେଲେ ବିଜେପି ପାଖରେ ଆଉ କୌଣସି ମୁଦା ବା ପ୍ରସଙ୍ଗ ନାହିଁ ସେଇ ରାମଚନ୍ଦ୍ରଙ୍କ ମନ୍ଦିରର ଶୀର୍ଷ ଭାଗରୁ ପାଣି ଗଳୁଛି ଗୋଟାଏ ବର୍ଷାରେ ମୋଦି ସରକାରର ଡେଭଲପମେଣ୍ଟ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇକି ହୋଇଥିବା ରାମ ମନ୍ଦିର ତାର ବିକାଶର ବିଶ୍ଳେଷଣଟି ପଦାରେ ପଡ଼ିଯାଇଛି ପଦାରେ ପଡ଼ିଯାଇଛି ଅନ୍ଧଭକ୍ତଙ୍କର ମୁହଁ ଫୁଟାଣି ପଦାରେ ପଡ଼ିଯାଇଛି ଅନ୍ଧଭକ୍ତଙ୍କର ଅଭିମାନ ପଦାରେ ପଡ଼ିଯାଇଛି ବିଜେପିର ରାମଙ୍କୁ ନେଇକି ଆଗକୁ ବଢୁଥିବା ପଦାରେ ପଡ଼ିଯାଇଛି ସବୁ କିଛି ପଦାରେ ପଡ଼ିଯାଇଛି ବିଜେପିର ରାମ ଭକ୍ତି ଶେଷରେ ଯେଉଁ ରାମଙ୍କ ପାଇଁ ଏତେ ପାଲା ଯେଉଁ ରାମଙ୍କ ପାଇଁ ଏତେ କାଣ୍ଡ ଯେଉଁ ରାମ ମନ୍ଦିର ପାଇଁ ଏତେ ପାଗଳପନ୍ ଶେଷରେ ସେଇ ରାମ ମନ୍ଦିରର ଶୀର୍ଷ ଭାଗରୁ ପାଣି ଗଳିବା ଇଏ ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ ପଦାରେ ପକେଇ ଦେଇଛି ସେଇ ରାମ ଭକ୍ତିକୁ ଯେଉଁ ରାମ ଭକ୍ତିର ଆଧାରରେ ତମେ ଦେଶର ଜନମାନସ ଭିତରେ ପଶିକି ରହିଥିଲ ଲୋକଙ୍କ ମାନସିକତା ଭିତରେ ଥିଲ ଆଜି ସେଇ ରାମ ମନ୍ଦିର ସେଇ ହିନ୍ଦୁମାନଙ୍କର ଆସ୍ଥା ସେଇ ହିନ୍ଦୁମାନଙ୍କର ବିଶ୍ଵାସ ସେଇ ହିନ୍ଦୁମାନଙ୍କର ଭଲ ପାଇବା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରର ଶୀର୍ଷ ଭାଗରୁ ପାଣି ଗଳୁଛି ଆଉ ୟାକୁ ନେଇକି ଅନ୍ଧଭକ୍ତ ବି ଚୁପ୍ ରହିଛନ୍ତି ପାଣି ଗଳୁଛି ମାନେ ନିହାତି କିଛି ଗୋଟେ ଦେଶ ହିତ ପାଇଁ ଥିବ ଆଉ ପାଣି ଗଳାଟାକୁ ଯିଏ ବିରୋଧ କରୁଛି ସେ ନିଶ୍ଚୟ ଭାବରେ ଦେଶ ଦ୍ରୋହି ଏହା ଭାବି ଚୁପ୍ ରହିଛନ୍ତି ଅନ୍ଧଭକ୍ତ ସେମାନେ ଯେମିତି ବ୍ରହ୍ମା ବେଳେବେଳି ହେଲେ ବେଦ ସେମାନେ ମୋଦି ଯାହା ବି କର ଯାହାବି କରନ୍ତୁ ତାକୁ ଅନ୍ଧ ଭାବରେ ଆଖି ବନ୍ଦ କରି ସମର୍ଥନ କରିଦେବାଟା ହଉଛି ଆଙ୍କର ଧର୍ମ ସେଥିପାଇଁ ପଦେ ହେଲେ ପାଟି ଫିଟୁନାହିଁ ପଦେ ହେଲେ ଅସ୍ମିତା ଉପରେ ପ୍ରଶ୍ନ ଉଠୁନାହିଁ ପଦେ ହେଲେ ରାମ ଭକ୍ତି ଉପରେ କରିଥିବା କାରନାମା କରିଥିବା କାର୍ଯ୍ୟକଳାପ ଉପରେ ମୋଦି ସରକାରଙ୍କୁ ଗୋଟେ ପ୍ରଶ୍ନ ବି ପଚାରିବାକୁ ସାହସ ନାହିଁ ରାମ ମନ୍ଦିରରେ ପାଣି ଗୋଳୁଛି ମୁଁ ଓଡ଼ିଶାର ଲୋକ ମୁଁ ପୁଣି ଜାଣିଲି କେମିତି ମିଡ଼ିଆ ପାଖରୁ ଗୋଦି ମିଡ଼ିଆ ସବୁଆଡ଼େ ଚର୍ଚ୍ଚାରେ ପରିସର ଅଭିଯୋଗ ଆଣିଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ महात्मा सत्येन्द्र दास सत्येन्द्र दास कि एमको प्रति जो अन्याय गर्छ बिजेपी सन्यायप आगामी यूपी इलेक्शन को बीजेपी को सबक सिखाइदेव कणुसी साधु महात्मा खुसी नहुँदै विजेपि उत्तर प्रदेश से तेणुस फैजाबादे जोटा अयोध्या जो फैजाबाद सांसदीय क्षेत्रले ଫୈଜାବାଦରେ ଏଥର ବିଜେପିକୁ ହରାଇ ଦେଇଛନ୍ତି ଅଯୋଧ୍ୟାରୁ ବିଜେପିକୁ ହରାଇ ଦେଇଛନ୍ତି କେବଳ ଏହି କାର୍ଯ୍ୟକଳାପ ପାଇଁ ମିଛ ରାମ ଭକ୍ତି ପାଇଁ ରାମ ଭକ୍ତିକୁ ବ୍ୟବହାର କରି ରାମଚନ୍ଦ୍ରଙ୍କୁ ବ୍ୟବହାର କରି ରାଜନୈତିକ ମୁଦା ତିଆରି କରି ଭୋଟ ହାତେଇବା ଲାଳସାରେ ଯେଉଁ ବିଜେପି ଥିଲା ତାକୁ ସବକ ଶିଖେଇଛନ୍ତି ଫୈଜାବାଦବାସୀ ବା ଅଯୋଧ୍ୟାବାସୀ ସେଥିପାଇଁ ବିଜେପି ଯେଉଁ ରାମଚନ୍ଦ୍ରଙ୍କୁ ଆଗଭର କରି ବା ଆଗୁଆ କରି ନିର୍ବାଚନର ବୈତରଣୀ ପାରାଇଥିଲା ଯେଉଁ ରାମଚନ୍ଦ୍ରଙ୍କୁ ଆଗୁଆ କରି ଦେଶର ଲୋକମାନଙ୍କ ପାଖକୁ ଆସିଥିଲା ମୁଁ କହି ରଖୁଛି ଉଣେଇଶହ ଅଶୀ ବୟାଅଶୀରେ ଯେତେବେଳେ ବିଜେପି ପାଖରେ ମାତ୍ର ଦୁଇଟି ସିଟ୍ ଥିଲା ମାତ୍ର ଦୁଇ ଜଣ ଜିତିଥିଲେ ସମଗ୍ର ଭାରତବର୍ଷରୁ ମାତ୍ର ଦୁଇଟି ସିଟ୍ ବିଜେପି ଜିତିଥିଲା ସେ ଦୁଇଟି ସିଟ୍ ଜିତିବା ପର୍ଯ୍ୟନ୍ତ ଆର୍ଏସ୍ଏସ୍ ଆଉ ବିଜେପି ପାଖରେ ରାମ ନାମକ ଏକ ମୁଦା ବା ରାମ ନାମକ ଏକ ଶବ୍ଦ ତାର ଚିହ୍ନବର୍ଣ୍ଣ କିଛି ନଥିଲା ଯେତେବେଳେ ଦେଶର ଲୋକ ଆର୍ଏସ୍ଏସ୍ ଆଉ ବିଜେପିକୁ ଘୃଣା କଲେ ଏ ଦେଶ ଗ୍ରହଣ କଲେ ନାହିଁ ଯେଉଁଥିପାଇଁ ମାତ୍ର ଦୁଇଟା ସିଟ୍ ସେମାନେ ଜିତିଲେ ସେବେଠୁ ଆର୍ଏସ୍ଏସ୍ ଆଉ ବିଜେପି ରାମଚନ୍ଦ୍ରଙ୍କୁ ଧରିବା ଆରମ୍ଭ କରେ ରାମଚନ୍ଦ୍ରଙ୍କୁ ଧରିକିରି ରାଜନୀତି କରିବା ଆରମ୍ଭ କରିଥିଲେ ରାମଚନ୍ଦ୍ରଙ୍କୁ ଧରିକି ରାଜନୀତି କରିବା ଯୋଗୁଁ ସେମାନଙ୍କର ସିଟ୍ ବଢ଼ିଥିଲା ସେମାନେ ଆସ୍ତେ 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 ଲୋକଙ୍କ ଆସ୍ଥାଭାଜନ ହୋଇଥିଲେ ଲୋକଙ୍କ ବିଶ୍ୱାସ ଆଡ଼କୁ ଯାଇଥିଲେ ଯାହାଫଳରେ ଅନେଶତ ଅଠାନବେରେ ସେମାନେ ସରକାର କଲେ ପୁଣି ଏକକ ସଂଖ୍ୟା ଗରିଷ୍ଠତା ହେଇକି ଦୁଇ ହଜାର ଚଉଦରେ ପାୱାରକୁ ଆସିଲେ ଯୋଉ ରାମଚନ୍ଦ୍ରଙ୍କ ପାଇଁ ବା ଯୋଉ ରାମ ନାମକୁ ନେଇ ଯୋଉ ରାମ ନାମଙ୍କ ରାଜନୀତି କରି ସେମାନେ ପାୱାରକୁ ଆସିଲେ ଲୋକଙ୍କ ଜନମାନସକୁ ଆସିଲେ ଆଜି ଦୁଇ ହଜାର ଚବିଶରେ ରାମ ଜନ୍ମଭୂମି ଅଯୋଧ୍ୟାରୁ ହାରିଗଲେ ବୋଲି ଜଗନ୍ନାଥ ମନେ ପଡ଼ିଗଲା ଆଉ ରାମ ମନେ ପଡ଼ିଲାନି ଯେତେବେଳେ ସମାବର୍ତ୍ତନ ଉତ୍ସବ ହେଲା ବିଜୟ ପରେ ବିଜେପିର ବିଜେପିର ବିଜୟ ଏନ୍ ଡିଏ ସରକାର କଲା ଏନ୍ ଡିଏ ମେଣ୍ଟରେ ମୋଦି ବାବୁ ଆସିକି ଆଉ ରାମ ନାମ ନେଲେନି ଜୟ ଜଗନ୍ନାଥ କହିକି ଆରମ୍ଭ କଲେ କାହିଁକି ନା ଜୟ ଜଗନ୍ନାଥ ଏରିଆରୁ ବା ଓଡ଼ିଶାରୁ କୋଡ଼ିଏଟି ସିଟ୍ ସେ ଜିତିଛନ୍ତି ସେଥିପାଇଁ ଜୟ ଜଗନ୍ନାଥ ଆପଣା ଛାଏଁ ପଳେଇ ଆସିଲା ମୁହଁକୁ ଆଉ ରାମ ନାମ ପାର୍ଟିରେ ପୋଷିଲାନି ନହେଲେ ପ୍ରତି କଥାରେ ଜୟ ଶ୍ରୀରାମ ନାରା ଦେଇକିରି ନରେନ୍ଦ୍ର ମୋଦି ଆରମ୍ଭ କରନ୍ତି ତାଙ୍କର ଭାଷଣ କିନ୍ତୁ ଇଲେକ୍ସନ୍ ରେଜଲ୍ଟ ପରେ ରାମ ନାମ ବି ଭୁଲିଗଲେ ଆଉ ରାମ ଜନ୍ମଭୂମି ଅଯୋଧ୍ୟାକୁ ନେଇକି ଯେତେ ରାଜନୀତି ଶେଷରେ ରାମଙ୍କର ମନ୍ଦିରରୁ ପାଣି ଗଳିଲା ପୁଣି ନୂଆ କାମ ହୋଇଛି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇ କେତେ ଅହାସ୍ଫଟ କେତେ ଆସ୍ପର୍ଦ୍ଧା ମା ମଲା ପରେ ଯିଏ ସୁଧି ହେଲାନି ଦାଢ଼ି କ୍ଷୟର ବି ହେଲାନି କି ନଣ୍ଡା ବି ହେଲାନି ସେ ଯାଇକିରି ସେଠି ବସିକି ଏକକାନ୍ଧିଆ ହୋଇକି ପ୍ରତିଷ୍ଠା କଲା ପ୍ରାଣ ପ୍ରତିଷ୍ଠା କଲା ପୁଣି ଅସମ୍ପୂର୍ଣ୍ଣ ମନ୍ଦିର ଅସମ୍ପୂର୍ଣ୍ଣ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା ସବୁ କିଛି ହେଲା ଯାହା ବି ହେଉ ସେଠି ଅନ୍ଧଭକ୍ତ ଚୁପ୍ ରହିଥିଲେ ଆଜି ମନ୍ଦିରର ଗର୍ଭଗୃହରେ ପାଣି ଗଳୁଛି ତାକୁ ଦେଖିକି ମଧ୍ୟ ଅନ୍ଧଭକ୍ତ ଚୁପ୍ ରହିଛନ୍ତି କାରଣ କ୍ଷମତାର ନିଶା କ୍ଷମତା କ୍ଷମତା ମଦମତରେ ମତଶୀଳ ନରେନ୍ଦ୍ର ମୋଦି যুয়ে যাবে যা ডিকশন দেবে অন্ধভক্ত অন্ধী তা অনুসরণ করবে তেমন মোদিবাবু যেত জগন্নাথ কৌছেন অন্ধভক্ত জগন্নাথ ভক্ত হয়ে যাবে আউ রামী যেহেতু অযোধ্যার জিতি না তেমন অযোধ্যাবাসী গাড়ি দেওয়া সহিত রামী দরকার পড়লে এবার গাড়ি দেওয়া কে আাম প্রত্যেক অবহেলা রাম মন্দির প্রত্যেক অবহেলা তেমন সেমান হিন্দু ধর্ম প্রীতি কেত আপন মানে এইটু। বিচার করে পুথবে দেখিপারে আর ভাবি পুজো আজ ওড়িশার জিতি বুলি জয় জগন্নাথ জয় জগন্নাথ হোক আসন্তা ইলেকশন কু যদি ওড়িশু হারি যাতে ওড়িশারু যে কুড়িটা জিতি মাত্র যদি দুইটা জিতেন তাহলে জগন্নাথবি সে মাইনে রাখবে না লোক হিন্দু ধর্ম ধর্মপ্রাই বিপদ টিকিয়ে যা যে অযোধ্যার হারি গলা বুল কি রামু ভুলে যাই পুজি সেটি ওড়িশু হারে জগন্নাথ বা ওড়শা কু নি বুলিকি গ্যার্টি অনেক যো মানে অন্ধভক্ত আখি খোলিবার সময় আসে কাহার কুহে না রামর না জগন্নাথর ইয়ে দরকার পড়লে গোমাংস সপ্লা করুকানি পাখর মোটা অঙ্কর চাঁদা অড়াইশ কোটি টাকার চাঁদা নেইপার নির্বাচিত নির্বাচন চান্দা কিন্তু অন্ধভক্তଙ୍କୁ মতেই দব যা মব লিনচিং করিব যে গো চালনা করুছি তাগো পিট দাও দরকার বলে মারিবি পকাও নহলে মানে এতে সাহস কেমতে পাউছনে মানে দেখিব দরকার থিলা যে আমরো জি নেতা সে তো গো মাংস জি সাপ্লাই কোম্পানি পাখু বা গঞ্চেই খানা বাখুরু 250 কোটি টঙ্গারা চান্দা নউজি বিরোধরা সেটি করিবার আছে মূলক ন ধরিকি ডাল ধরলে কন হব মূল কাটার দরকার তখন যেন চাঁদা নৌকান খানা ঠার সেটা আগর বন্ধ করা যে আনসেইখানা ঠু চান্দা নেই পারুচি সে কি প্রকার হিন্দু এটা চিন্তা করতো রাম মন্দির পাড়ি গলিলা এটা কিছু বড় কথা নুহে তা আপনার চিন্তা করতু মোদিবাবু যাগার इनॉगरेशन करिसन से जागा बेसि दिन दिसटि आपण को केमिति उज्जयनी रे कहि दउ छी के पा दिन सो उज्जयनी रे सप्त ऋषि मूर्ति इनॉगरेशन करले मोदी जी के दिन गला अटल सेतु रिसेंट सेतु उपर चाली की उड़ा बढ़िया फोटो पोस्ट दे के पोस्ट करथिले ସେ ସେତୁରେ ଏବେ କେତେ ବଡ଼ ବଡ଼ ଫାଟୋ ସୃଷ୍ଟି ହେଲାଣି ଆପଣମାନେ ଦେଖିଥିବେ ଏବେ ରିସେଣ୍ଟ ଭାଇରାଲ ହେଇଛି ପୂର୍ବାଞ୍ଚଳ ଏକ୍ସପ୍ରେସୱେ ଇନାଗୋରେସନ କରିଥିଲେ ମୋଦିଜୀ ପନ୍ଦର ଫୁଟ୍ର ଗାତ ସୃଷ୍ଟି ହେଲା ପ୍ରଗତି ମଇଦାନର ଟନେଲ ଇନାଗୋରେସନ କରିଥିଲେ ମୋଦିଜୀ ଗୋଟିଏ ବର୍ଷରେ ପୁରା ଅବସ୍ଥା ବେହାଲ ହେଇଗଲା নরেন্দ্র মোদি টা সর্দার পটেল টা মোটেরা অহমদাবাদ কু নিজ না করে দে নেন্দ্র মোদি টা বর্ষা সজিনলে বর্ষা সে টামর অবস্থা কো আপন মানে দেখি সমস্তে ভিডিও ভাইরাল হয়েছে ইন্ডিয়া ওয়ার্ল্ড কপ কথা নাই বর্তমান ওয়ার্ল্ড কপ চাল যদি পনউতি মন হেলা ফাইনাল ম্যাচ গুজিয়া যাওয়া ଇଣ୍ଡିଆର ବେଳ ଖରାପ ହେଇଯିବ ତେଣୁ ଠାକୁରଙ୍କୁ ଡାକୁଛୁ ସେ ନଯାଉ କହିବାର ଉଦ୍ଦେଶ୍ୟ ହେଉଛି ଏହା ଅନ୍ଧ ଭାବରେ କାହାକୁ ସମର୍ଥନ ନକରି କୁକର୍ମକୁ ବିରୋଧ କଲେ ହିଁ ଏ ଦେଶ ବଞ୍ଚିବ ଆଗାମୀ ଭବିଷ୍ୟତ ବଞ୍ଚିବ ଏଥିଲା ମୋରାଲ୍ ଅଫ୍ ଦ ଶଙ୍କର ମାଟ କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ ରହୁଛି ନମସ୍କାର